ସାମାଜିକ ସୁରକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ଭିନ୍ନକ୍ଷମ ସଂଘ ସଭାପତିଙ୍କ ଅଭିଯୋଗ। ଓଡ଼ିଶା ବିକଳାଙ୍ଗ ମଞ୍ଚ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ସଭାପତି ଭାସ୍କର ଚନ୍ଦ୍ର ଜେନା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସଂଗଠନର ସଭାପତି ଭାବେ ଦିବ୍ୟାଙ୍ଗମାନଙ୍କ ସରକାରୀ ଯୋଜନାର ସୁଫଳ ପ୍ରାପ୍ତି ସମସ୍ୟା ନେଇ ସମ୍ପୃକ୍ତ ବିଭାଗକୁ ଯାଉଥିବାରୁ ତାଙ୍କ ନାମରେ ଉଦ୍ଦେଶ୍ୟମୂଳକ ଭାବେ ଅଭିଯୋଗ କରାଯାଇଛି ବୋଲି ଶ୍ରୀ ଜେନା ଅଭିଯୋଗରେ ଦର୍ଶାଇଛନ୍ତି। ପୂର୍ବରୁ ସାମାଜିକ ସୁରକ୍ଷା ଅଧିକାରୀ ସାନ୍ତ୍ୱନା ଦାସ ଶ୍ରୀ ଜେନାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ମୁବାରକପୁର ଗ୍ରାମର ଦେବାଶିଷ ସାହୁଙ୍କ ଭିନ୍ନକ୍ଷମ ଭତ୍ତା 2018 ଡିସେମ୍ବର ମାସରୁ ମଞ୍ଜୁର ହୋଇଥିଲେ ବି ତାଙ୍କୁ 2022 ଜୁନ୍ ମାସଠାରୁ ପ୍ରଦାନ କରାଯିବା ଓ ମଞ୍ଜୁର ସମୟରୁ 2022 ମେ ମାସ ପର୍ଯ୍ୟନ୍ତ ବକେୟା ଭତ୍ତା ହଡ଼ପ କରାଯିବା ଅଭିଯୋଗ ସମ୍ପର୍କରେ ବୁଝିବାକୁ ଯାଇଥିବାରୁ ଉଦ୍ଦେଶ୍ୟମୂଳକ ଭାବେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭିଯୋଗ କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଏପରିକି ତାଙ୍କଠାରୁ ଋଣ କରାଇଥିବା ପ୍ରତିଶ୍ରୁତି ଦେଇ 20,000 ଟଙ୍କା ଲାଞ୍ଚ ନେଇଥିବା ଶ୍ରୀ ଜେନା ଅଭିଯୋଗ ମଧ୍ୟ କରିଛନ୍ତି। ଏପରି ପରସ୍ପର ଭିତରେ ଅଭିଯୋଗ ଓ ପ୍ରତ୍ୟାଭିଯୋଗ ଭିତରେ ବ୍ଲକ ସାମାଜିକ ସୁରକ୍ଷା ବିଭାଗ ଠିକ୍ଠାକ୍ ଚାଲୁନାହିଁ ବୋଲି ସର୍ବସାଧାରଣରେ ଆଲୋଚନା ହେଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ News.ODIA.IN। ପରିଚୟ ଭାସ୍କର ଚନ୍ଦ୍ର ଜେନା। କ'ଣ ପାଇଁ ଆପଣ ଆଜି ଥାନାରେ ଧରାସ୍ତ ହେଇଛନ୍ତି ଭାଇମାନଙ୍କୁ ନେଇକି? ଓଡ଼ିଶା ବିକଳାଙ୍ଗ ମଞ୍ଚର ମୁଁ ଭଣ୍ଡାରୀ ବ୍ଲକ ସଭାପତି ଭାବରେ 2006 ମୁଁ କାମ କରିଆସୁଅଛି। ମୋର ଗୋଟିଏ ନିବେଦନ, ମୁଁ ଭଣ୍ଡାପୋଖରୀ ବିଏସ ସାନ୍ତ୍ୱନା ଦାସକୁ ମୁଁ ଗୋଟିଏ ବାବଦରେ ସବୁବେଳେ ପାଇଁ ମୁଁ କୁହେ, ମ୍ୟାଡ଼ାମ ଆମର ଭିନ୍ନକ୍ଷମମାନଙ୍କର ଚାକିରି ଆପଣ କରୁଛନ୍ତି, ଆମରି ଭିନ୍ନକ୍ଷମ ଚେୟାରରେ ବସୁଛନ୍ତି, ମୋର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ପଇସା ଆଜକୁ ବିଗତ 3 ବର୍ଷ ଗଡ଼ିଗଲା ଏପର୍ଯ୍ୟନ୍ତ କରୁନାହାନ୍ତି କି କର୍ଣ୍ଣପାତ, ମୁଁ ଯେତେ ବାରମ୍ବାର କୁହେ କୌଣସି କର୍ଣ୍ଣପାତ ନେଉନାହାନ୍ତି। ଦ୍ୱିତୀୟର ଦେବାଶିଷୀ ସାହୁ ବୋଲି ଜଣେ ତା'ର 42 ମାସର ଭତ୍ତା ହଡ଼ପ କରିଛନ୍ତି ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ସମସ୍ୟାକୁ ନେଇକି ମୁଁ ତାଙ୍କୁ ସବୁବେଳେ ପାଇଁ କହିଚାଲେ ଯେ ମ୍ୟାଡ଼ାମ ଆମ କାମ ସୁଚାରୁ ରୂପେ କରନ୍ତୁ ଏବଂ ମୋ ପାଖରୁ ବି ଲୋନ୍ କରିଦେବା ପାଇଁ ବି 20,000 ଟଙ୍କା ଗୋଟେ ନେଇଛନ୍ତି, ସେ ପଇସା ବି ମୋ କାମ କରୁନାହାନ୍ତି, ମୋ ପଇସା ଫେରୁନାହାନ୍ତି, ଏସବୁ ବାବଦରେ ମୁଁ କହିବାରୁ ମୋ ନାଁରେ ମିଛ ଅପବାଦରେ ଭଣ୍ଡାରୀପୋଖରୀ ଥାନାରେ ଗୋଟେ କେସ୍ କରିଛନ୍ତି। କେତେ କେଟା ଆଇଲେଣି ଆପଣ ଥାନା? ଆପଣ ମୁଁ ଥାନାକୁ 3 ଦିନ ତଳର ଆସିଥିଲି, ସେଦିନ ମୁଁ 2 ଘଣ୍ଟା ବସିକି ଗଲି ଏବଂ ଆଜି ବି ମୋ ସଦଳ ବଦଳ ମୋ ସଂଗଠନର ଲୋକମାନଙ୍କୁ ନେଇକି ଆଜି ବି ଆସିକି ସକାଳୁ 9ଟାରୁ ଆସିକି ଦିନ 11-12 ବାଜିଗଲା ଏପର୍ଯ୍ୟନ୍ତ ଆମେ ବସୁ। ଆମକୁ କ'ଣ କହିଲେ ଥାନା ଅଫିସର? କହୁଛନ୍ତି ଯେ ତମେ ସୋମବାର ଦିନ ଆସ, ତମ କଥା ବିଚାର ହେବ। ମୁଁ କହିଲି ମୁଁ ନାଇଁ ଆଜ୍ଞା, ମୁଁ ଏତେ ଥର ମୁଁ ଆସିପାରିବି ନାହିଁ, ଆପଣଙ୍କ ଆଇନରେ ଯାହା ଥିବ ସେୟା କରନ୍ତୁ, ମୋତେ କୋର୍ଟ ଫୋରଡ଼ କରିଦିଅନ୍ତୁ, ଯଦି ଭିନ୍ନକମାନଙ୍କର ଯଦି ଆଇନ ଅଛି ଯେ ମୋତେ ଆରେଷ୍ଟ କରିବା ପାଇଁ ଜେଲ୍ ପଠାଇବା ପାଇଁ ମୋତେ ପଠାନ୍ତୁ। ମୁଁ ମୋ ନିଜ ପାଇଁ ଯେ ଡାଲି ନୁଣ ତେଲ ଚାଉଳ କିରୋସିନ ପାଇଁ ମୁଁ ମାଗିନଥିନି, ମୁଁ ତାଙ୍କୁ ବାରମ୍ବାର ମୋର ବିକଳ ମୋ ବିକଳାଙ୍ଗ ବ୍ୟକ୍ତିଙ୍କ ପାଇଁ ମୁଁ ସବୁବେଳେ ପାଇଁ ଅହର ମୁଁ କୁହେ, ମୁଁ DSS ଅଫିସରେ କୁହେ ଏବଂ ଜିଲ୍ଲା ଅଫିସରେ କୁହେ, CDM ଅଫିସରେ କୁହେ, କେବଳ ଗୋଟିଏ ମୋର ନିବେଦନ, ମୋ ବିକଳାଙ୍ଗ ସଂଗଠନର ଯେତେ ପ୍ରକାର ସମସ୍ୟା ଅଛି ତୁମେ ସବୁ ପ୍ରକାର ସମାଧାନ ତୁମେ କର। ସେ କହିଲା ଯେ ମୁଁ କରିପାରିବି ନାହିଁ, ମୁଁ ଜଣେ ଲେଡ଼ି, ମୁଁ ଯଦି ନ କରିବ ତାହେଲେ ତୁମେ ଏ ଚେୟାରରେ ତୁମେ ବସିପାରିବ ନାହିଁ। ଯଦି ମୁଁ କହିବାରୁ ମୋତେ ମୋ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଭଣ୍ଡାରୀପୋଖରୀ ଥାନାରେ, ମୋତେ ମେଣ୍ଟାଲ ଟର୍ଚର କରୁଛି ବୋଲି କହିକି ମିଛ ଅବବାଦରେ ମୋତେ ଥାନା ଦ୍ୱାରସ୍ଥ କରିଛନ୍ତି। ଆପଣ ଜାଣନ୍ତୁ ମୁଁ ଜଣେ 80% ଭିନ୍ନକ୍ଷମ ଲୋକ, ମୋର ଗୋଟିଏ ଗୋଡ଼ ନାହିଁ, ଏଇ ନିଜେ ଭିନ୍ନକ୍ଷମ ଲୋକ ହେଇକି ଏଇ ଭିନ୍ନକ୍ଷମ ଲୋକଙ୍କର ମୁଁ ସେବା କରିଅଛି ଦୀର୍ଘ 18 ବର୍ଷ ହେଇଗଲା।